ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ମୃତି ସ୍ୱାଗତ ଆପଣଙ୍କୁ ସ୍ୱାଗତ କରୁଛି ପୁନର୍ବାର ଏକ ନୂତନ ଭିଡ଼ିଓରେ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ବ୍ରିକ୍ସ କ'ଣ, ବ୍ରିକ୍ସରେ ଭାରତର ଭୂମିକା କ'ଣ, ଏଥିରେ କେଉଁ କେଉଁ ଦେଶମାନେ ଅଛନ୍ତି ଏବଂ ଏମାନେ ବିଶ୍ୱକୁ କ'ଣ ପରିଚାଳନା କରିବାର ଶକ୍ତି ରଖୁଛନ୍ତି କି, ମାନେ ବିଶ୍ୱକୁ ଏକ ନୂତନ ଦିଶାରେ ନେବା ପାଇଁ ଏମାନଙ୍କ ପାଖରେ କିଛି କ୍ଷମତା ଅଛି କି? ତ ସେ ବିଷୟରେ ଆଜି ଆମେ ଏଠି ଆଲୋଚନା କରିବା। ଜି-20 ଭଳି ବ୍ରିକ୍ସ ବି ଗୋଟେ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍। ତା ଅର୍ଥ ହେଉଛି, ଜି-20 ଯେମିତି ଗୋଟେ ଅନ୍ତରାଷ୍ଟ୍ରୀୟ ସଂଗଠନ, ସେମିତି ବ୍ରିକ୍ସ ମଧ୍ୟ ଗୋଟେ ଅନ୍ତରାଷ୍ଟ୍ରୀୟ ସଂଗଠନ। 2010 ମସିହା ପୂର୍ବରୁ ବ୍ରିକ୍ସକୁ ଲୋକମାନେ ବ୍ରିକ୍ ବୋଲି ଜାଣୁଥିଲେ। ତା ଅର୍ଥ ହେଉଛି, ବିଆର୍ଆଇସିଏସ୍ରୁ କେବଳ ଏସ୍ଟି ନଥିଲା। ତା ମାନେ ଗୋଟେ ଦେଶ ଏସ୍, ସେଇ ଦେଶଟି ଏ ବ୍ରିକ୍ ସଂଗଠନରେ ନଥିଲା। ତ ସେଥିପାଇଁ ତା ପୂର୍ବରୁ ବ୍ରିକ୍ସର ନାମଟି ବ୍ରିକ୍ ବୋଲି ଜଣାପଡ଼ୁଥିଲା। ଏହି ସଂଗଠନଟି ପାଞ୍ଚଟି ଦେଶର ସମାହାରରେ ଗଠିତ। ତା ମାନେ ବିରେ ହେଲା ବ୍ରାଜିଲ, ଆର୍ରେ ହେଲା ରୁଷିଆ, ଆଇରେ ହେଲା ଇଣ୍ଡିଆ, ସିରେ ହେଲା ଚୀନ, ଏସ୍ରେ ହେଲା ସାଉଥ ଆଫ୍ରିକା। ପ୍ରତି ଦେଶମାନଙ୍କର ପ୍ରଥମ ଶବ୍ଦକୁ ନେଇକି ଏହି ସଂଗଠନର ନାମକରଣ କରାଯାଇଛି। ଏହି ସଂଗଠନଟି 2006 ମସିହାରେ ସ୍ଥାପନା କରାଯାଇଥିଲା ଏବଂ ଏହାର ପ୍ରଥମ ସଭାଟି 2009 ମସିହାରେ ଆୟୋଜନ କରାଯାଇଥିଲା। ଏହାର ଅର୍ଥ, 2009 ମସିହାରୁ ଏହି ସଂଗଠନଟି କାର୍ଯ୍ୟକାରୀ ହୋଇଥିଲା। ଏହି ସଂଗଠନକୁ ବର୍ତ୍ତମାନ ପାଞ୍ଚଟି ଦେଶର ରାଷ୍ଟ୍ରାଧ୍ୟକ୍ଷମାନେ ସମ୍ଭାଳୁଛନ୍ତି। ଯଥା, ସେମାନେ ହେଲେ ବ୍ରାଜିଲର ରାଷ୍ଟ୍ରପତି ଲୁଲା ଡି ସିଲଭା, ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଇଣ୍ଡିଆର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସାଇରିଲ ରାମାପୋସା। ଏହି ସଂଗଠନର ଉଦ୍ଦେଶ୍ୟ ହେଉଛି ବିକାଶଶୀଳ ଦେଶମାନଙ୍କୁ ବିକଶିତ କରିବା ପାଇଁ ଏକ ପଦକ୍ଷେପ ନେବା ଏବଂ ଜଳବାୟୁ ପରିବର୍ତ୍ତନ ସହିତ ଏକା ସାଙ୍ଗରେ ଅର୍ଥନୀତିର ସୁଦୃଢ଼ୀକରଣ, ସେହି ବିଷୟରେ ପଦକ୍ଷେପ ନେବା। କ୍ଷେତ୍ରଫଳ ଦୃଷ୍ଟିକୁ ଦେଖିବାକୁ ଗଲେ ଏହି ସଂଗଠନ ବିଶ୍ୱର 27% ଗ୍ରହଣ କରୁଛି। ଏଥିସହିତ ଏ ସଂଗଠନର ଜନସଂଖ୍ୟା ଦେଖିବାକୁ ଗଲେ ବିଶ୍ୱର 42% ଜନସଂଖ୍ୟା ଏହି ସଂଗଠନ ଗ୍ରହଣ କରୁଛି। ତତ୍ ସହିତ ଏହାର ଅର୍ଥନୀତି ଦେଖିବାକୁ ଗଲେ ଏହା ବର୍ଷକୁ 28 ଟ୍ରିଲିୟନ୍ ଆମେରିକୀୟ ଡଲାର ଭାବରେ ଗ୍ରହଣ କରୁଛି। ପ୍ରତିବର୍ଷ ଏହି ସଂଗଠନର ଅଧ୍ୟକ୍ଷତା ପରିବର୍ତ୍ତନ ହୋଇଥାଏ ଏହି ପାଞ୍ଚଟି ଦେଶମାନଙ୍କ ଭିତରେ। ତ ସେହିଭଳି ଏହି ବର୍ଷ ଅଧ୍ୟକ୍ଷତା କରୁଥିବା ଦେଶଟି ହେଉଛି ଦକ୍ଷିଣ ଆଫ୍ରିକା ଏବଂ 2022 ମସିହାରେ ଯେଉଁ ଦେଶ ଅଧ୍ୟକ୍ଷତା ଗ୍ରହଣ କରିଥିଲା, ସେ ଦେଶ ହେଉଛି ଚୀନ। ଏହି ସଂଗଠନ ବିଶ୍ୱର ବିକାଶଶୀଳ ଦେଶମାନଙ୍କ ସଂଗଠନ ହୋଇଥିବାରୁ ଏହା ଏକ ସୁଦୃଢ଼ ସମ୍ପର୍କ ସ୍ଥାପନା କରୁଛି ଏବଂ ଏହା ଏକ ଭରସାଯୋଗ୍ୟ ସଂଗଠନ ହୋଇଥିବାରୁ ଏଥିରେ ବିଭିନ୍ନ ଦେଶମାନେ ମଧ୍ୟ ଅଂଶଗ୍ରହଣ କରିବା ପାଇଁ ହାତ ବଢ଼ାଇଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓଟି ମଧ୍ୟ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ଆସୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।